22 ବର୍ଷର ଶାସନ, ମାଳମାଳ ପ୍ରତିଶ୍ରୁତି, କିନ୍ତୁ ନିର୍ବାଚନ ପରେ ଫଳ ଶୂନ। ଏକଥା କିନ୍ତୁ ଆଉ ଓଡ଼ିଶାବାସୀଙ୍କୁ ଅଛପା ନାହିଁ। ବରଂ ନବୀନ ବାବୁଙ୍କ ବାହାସ୍ଫୋଟର ନଗ୍ନ ଚିତ୍ର ଏବେ ଜନସମ୍ମୁଖକୁ ଧୀରେ ଧୀରେ ଆସିବାରେ ଲାଗିଲାଣି। ଏଇ ଯେମିତି ଓଡ଼ିଶାର ଶାସନ ଗାଦିରେ ଦୀର୍ଘ ଦିନ ଧରି ବସିଥିବା ନବୀନ ବାବୁ ଓଡ଼ିଶାର ଯେଉଁ ବିକାଶକୁ ନେଇ ବାହା ବାହା କରୁଛନ୍ତି, ତାର କେଳେଙ୍କାରୀ ଏବେ ଜନତା ଜାଣିବାକୁ ଲାଗିଲେଣି। ବର୍ଷ ବର୍ଷ ଧରି ଓଡ଼ିଶାକୁ କୃଷିଭିତ୍ତିକ ରାଜ୍ୟରୁ ଶିଳ୍ପଭିତ୍ତିକ ଅର୍ଥନୀତିକୁ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାର କହୁଥିଲେ ମଧ୍ୟ ତାହା ଏବେ ଖାଲି କାଗଜ କଲମରେ ସୀମିତ ରହିଛି। ଆଉ ପରିଣାମ ସ୍ୱରୂପ ଓଡ଼ିଶାର ଲକ୍ଷ ଲକ୍ଷ ଡିଗ୍ରୀଧାରୀ ଆଜି ବେକାରୀ। ତେବେ ରାଜ୍ୟ ସରକାରଙ୍କ ତଥ୍ୟ ହିଁ ସରକାରଙ୍କ କେଳେଙ୍କାରୀର ଗୁମର ଖୋଲୁଛି। ତଥ୍ୟ ଆଧାରରେ ଓଡ଼ିଶାରେ ଗତ 2016 ମସିହାଠାରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆରମ୍ଭ କରାଯାଇଛି, ଯାହା ଓଡ଼ିଶା ପ୍ରତି ଶିଳ୍ପ ଓ ଶିଳ୍ପାନୁଷ୍ଠାନଗୁଡ଼ିକୁ ଆକୃଷ୍ଟ କରିବା ଦିଗରେ ଆରମ୍ଭ ହୋଇଥିଲା। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଜରିଆରେ କିଭଳି ବଡ଼ ବଡ଼ ଶିଳ୍ପ ସଂସ୍ଥା ଏବଂ ବିଶିଷ୍ଟ ଶିଳ୍ପପତିମାନଙ୍କ ନଜରରେ ଓଡ଼ିଶା ଶିଳ୍ପଭିତ୍ତିକ ରାଜ୍ୟ ଭାବେ ପରିଗଣିତ ହେବ, ସେଥିପାଇଁ ଚିନ୍ତା କରିଥିଲେ ରାଜ୍ୟ ସରକାର। କିନ୍ତୁ ଗତ 2016, 18, 20ରେ ହୋଇଥିବା ଆଉ ଏବେ 2022ରେ ବି ହୋଇଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ର ଓଡ଼ିଶାର ଯୁବପିଢ଼ି ଏବଂ ଉଦ୍ୟୋଗୀଙ୍କ ଉପରେ କୌଣସି ପ୍ରକାର ପ୍ରତ୍ୟକ୍ଷ ପ୍ରଭାବ ପଡ଼ିପାରିନାହିଁ।